ଆମ କରଣ ସୋସାଇଟି ତରଫରୁ ରଜର ଦ୍ୱିତୀୟ ଦିନରେ କୋଭିଡ-19 ପରି ମହାମାରୀ ରୋଗ ପାଇଁ କିଛି ଶୁଖିଲା ଖାଦ୍ୟ ଗରିବ ଲୋକମାନଙ୍କୁ ଜଗତସିଂହପୁର ଜିଲ୍ଲାରେ ବଣ୍ଟନ କରାଯାଇଥିଲା। ସୋସାଇଟିର ମୁଖ୍ୟ ସୁବ୍ରତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୋସାଇଟିର ମୁଖ୍ୟ ସୁବ୍ରତ ମହାନ୍ତି କହିବା କଥା ହେଲା କି, କରୋନା ଭୂତାଣୁ ଓଡ଼ିଶାକୁ ଆସିବା ପୂର୍ବରୁ ତାଙ୍କ ସୋସାଇଟି କଟକ ରେଲୱେ ଷ୍ଟେସନଠାରେ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସଚେତନ କରିଥିଲେ। ଦେଶରେ ଲକଡାଉନ ଆରମ୍ଭ ହେବା ପରେ ମଧ୍ୟ ତାଙ୍କର ଏହି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରଥମେ ଏହି ଆମ କରଣ ସୋସାଇଟି ତାଙ୍କର ପାରୁ ପର୍ଯ୍ୟନ୍ତ କରୋନା ଭୂତାଣୁ ପରି ମହାମାରୀ ରୋଗ ବିପକ୍ଷରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଆଉ ଏବେ ପ୍ରତି ଜିଲ୍ଲାମାନଙ୍କରେ ଖାଦ୍ୟ ବଣ୍ଟନ କରି ଭୋକିଲା ଲୋକମାନଙ୍କ ଭୋକ ମେଣ୍ଟାଉଛନ୍ତି ଏହି ଆମ କରଣ ସୋସାଇଟି। ଜଗନ୍ନାଥ, ଆପଣ ଏଇ ଯେଉଁ ଆମ କରଣ ସୋସାଇଟି ତରଫରୁ ଯେଉଁ ଏତେ ସବୁ ଅଭିନବ ପ୍ରୟାସ, କରୋନା କୋଭିଡ଼-19 ଭଳି ଯେଉଁ ମହାମାରୀ ରୋଗ ବ୍ୟାପିଛି ସାରା ଓଡ଼ିଶା କ'ଣ, ପୁରା ପୃଥିବୀରେ, ଏସବୁ ଯେଉଁ ଆପଣ ରିଲିଫ୍ ଦେଉଛନ୍ତି, କିଭଳି ଆପଣ? ମୁଁ ପ୍ରଥମତଃ ଜୟ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ। ଆମର କିଛି କଥା ଲୋକମାନଙ୍କ ପାଖକୁ ଆପଣ ପହଞ୍ଚାଇ ପାରୁଛନ୍ତି। କିଛି ଲୋକ ଆମଠାରୁ ଇନ୍ସପାୟାର ହେଉଛନ୍ତି, କିଛି ଜାଣୁଛନ୍ତି। ଆମେ ତ କରୋନା ଯେବେ ଓଡ଼ିଶାକୁ ଆସିଥିଲା, ତା ପୂର୍ବରୁ ହିଁ ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ରେଲୱେ ଷ୍ଟେସନରେ। ଆଉ ତାପରେ ବି ଆମେ ବ୍ରହ୍ମପୁରରେ ଲକଡାଉନ୍ 15 ଦିନ, 20 ଦିନ ପାଖାପାଖି ଆମେ ଏଠି ଲୋକମାନଙ୍କୁ, ନିରାଶ୍ରୟ ଲୋକମାନଙ୍କୁ ଖାଇବା ପିଇବା ବି ପ୍ରୋଗ୍ରାମ କରିଥିଲୁ ବ୍ରହ୍ମପୁରରେ। ଆଉ ଏବେ ତାପରେ ଗୋଟେ କେନ୍ଦ୍ରାପଡ଼ାରେ ବି ଗୋଟେ ପ୍ରୋଗ୍ରାମ ହେଇଥିଲା। ଗୋଟେ ଘର, ସେଠି ଗୋଟେ କରୋନା ଲୋକ ଅଛି, କହିଥିଲେ ଆମକୁ ହେଲ୍ପ ଦରକାର ଥିଲା, ତାକୁ ବି ଆମେ ହେଲ୍ପ କରିଥିଲୁ ଆମ ଗ୍ରୁପ୍ ତରଫରୁ। ତାପରେ ପାରାଦୀପର ଓଲ୍ଡ ଏଜ୍ ହୋମ୍ରେ ବି କିଛି ବୃଦ୍ଧାଶ୍ରମରେ କିଛି ଲୋକମାନେ ରହିଥିଲେ ସେଠି, ତାଙ୍କୁ ବି ଖାଇବା ପିଇବା ପ୍ରୋଗ୍ରାମ କରାଯାଇଥିଲା ଆମ ଗ୍ରୁପ୍ ତରଫରୁ। ଏଠି ଜଗତସିଂହପୁର ଆସିଲୁ। ଜଗତସିଂହପୁରରେ ବି ତାଙ୍କର ଗୋଟେ ଚିନ୍ତା କରାଗଲା ଯେ କି ରଜରେ ତ ଆମେ ଖୁସି ମନଉଛୁ ଲକଡାଉନରେ, କିନ୍ତୁ ଯେଉଁମାନେ କୁଡ଼ିଆ ଘରେ ରହିଛନ୍ତି, ମାଟି ଛପର ଘରେ, ସେମାନେ କିଛି ଅଧିକା ଖୁସି ପାଇବା ପାଇଁ ଲକଡାଉନରେ ଆମେ ଚିନ୍ତା କଲୁ। ସେଥିପାଇଁ ଆମେ କିଛି ଡ୍ରାଇ ଫ୍ରୁଟ୍ସ, ଖାଦ୍ୟ, ସାନିଟାଇଜର, ମାସ୍କ ଇତ୍ୟାଦି ଆମେ ସବୁ ପ୍ୟାକିଂ କରି ତାଙ୍କମାନଙ୍କୁ ଦେଲୁ ଜଗତସିଂହପୁର ପୌର ପରିଷଦ ଏରିଆରେ। ଆମେ ଲୋକମାନଙ୍କୁ ବି ଜଣାଇବା ପାଇଁ ଚାହୁଁଛୁ, ମହାମାରୀ କରୋନା ମହାମାରୀଟା ଏତେ ଶୀଘ୍ର ଆମ ପାଖରୁ ଯାଉନି। ଆହୁରି ସର୍ଭେ ଅନୁସାରେ ଆହୁରି ଲୋକ ଏଥିରେ ଇଫେକ୍ଟେଡ଼ ହେଉଛନ୍ତି। ତେଣୁ ଲୋକମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେତିକି ଯାଆନ୍ତି, ଯେମିତି ଆମର ଜୀବନ ବି ଆଉ ଆମର ଜୀବିକା ଦୁଇଟା ଆମକୁ ଦରକାର। ତେଣୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣମାନେ ନିଜ ଘର, ନିଜ ପରିବାରରୁ ବାହାରକୁ ନ ଯାଇ ଘରେ, ଗାଁରେ ସମସ୍ତଙ୍କୁ ଅନୁରୋଧ ବି ଲୋକମାନଙ୍କୁ ଯେ କି ସମସ୍ତେ ସମସ୍ତଙ୍କୁ ଚେଷ୍ଟା କରନ୍ତୁ, କାମ ଦିଅନ୍ତୁ। କରୋନା ଭଳି ମହାମାରୀ ରୋଗ ତ ଏବେ ସାରା ୱାର୍ଲଡରେ ବ୍ୟାପିଛି। ଆପଣ ଏଇ ଯେଉଁ ଜଗତସିଂହପୁରର ଏଇ ବାସିନ୍ଦା, ଆପଣ ତ ବହୁତ ଅସୁବିଧା ମଧ୍ୟ ଚଳୁଛନ୍ତି। ଆପଣ ଏଇ ଯେଉଁ ରିଲିଫ୍ ବାବଦ ଯେଉଁ ଦେଲେ, ଆପଣ କ'ଣ କହିବେ? ଆଜ୍ଞା, ଏ ଯେଉଁ ଆମ କରୋନା ପାଇଁ ଆସିଥିଲେ ସାର୍, ସବୁ ରିଲିଫ ଦେଇକିନା ଯାଇଛନ୍ତି। ଆମେ ସେଇ ଧନ୍ୟବାଦ ଆମକୁ। ଆଜ୍ଞା, ଆଉ କ'ଣ କରିବା? ଏଇ ତ ଛୁଆଙ୍କୁ ଦେଖୁଛ ଏମିତି ସବୁ, ଆଉ କ'ଣ କରିବା? ଦେଖୁଛ ଛୁଆଙ୍କୁ। ଆପଣଙ୍କର ଏଇ ଯେଉଁ ରଜରେ ଯେଉଁ ଆମ କରଣ ସୋସାଇଟି ତରଫରୁ ଯେଉଁ ସବୁ ଉପହାର ପ୍ରଦାନ କରାଗଲା, ଆପଣ ଏସବୁ ଖୁସି ତ? ହଁ, ଖୁସି ଆଜ୍ଞା, ଖୁସି ସବୁ। Thank you. Jagatsinghpur Ashok ସ୍ୱାଇଁଙ୍କ report, Odisha vision TV.